ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରମାକାନ୍ତ ଦାସ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପାଖରେ ଜନ୍ମାଷ୍ଟମୀ ଉତ୍ସବ, ଶ୍ରୀକୃଷ୍ଣ ଜନ୍ମ ବିଷୟରେ କିଛି ଜାଣିବା କଥା। ଯଦି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପ ଗୋପଗଣାନାଂ ଚ ଦୁକୂଲଂ ଚୌରଂ ଅନେକ ଜନ୍ମାର୍ଜିତ ପାପଂ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। କୃଷ୍ଣ ଜନ୍ମ ଆଜି ଏହି ଦିନଟାର ଆଉ ଦିନ ନାହିଁ। ସାରା ଜଗତରେ ଭଗବାନ ଆଦିକର୍ତ୍ତାଙ୍କର ଜନ୍ମଦିନ। ଯିଏ ଅଜନ୍ମା, ସିଏ ଆଜି ଜନ୍ମ ନେବେ। ଯିଏ ଅପ୍ରକଟିତ, ସିଏ ଆଜି ପ୍ରକଟିତ ହେବେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ବୁଧବାର ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିରେ ମା ଦେବକୀଙ୍କ ଗର୍ଭରୁ ଜନ୍ମ ଲାଭ କରିଥିଲେ। ତିଥି ଥିଲା ଅଷ୍ଟମୀ, ସମୟ ଥିଲା ରାତ୍ରି। ଏହା ପଛର କାରଣ କ'ଣ ଜାଣିଛନ୍ତି? କୃଷ୍ଣ ଚନ୍ଦ୍ରବଂଶୀ ହେବାକୁ ଚାହୁଁଥିଲେ। ଚନ୍ଦ୍ରଦେବ ତାଙ୍କ ପୂର୍ବଜ। ଚନ୍ଦ୍ର ବୁଧ ଚନ୍ଦ୍ରମାଙ୍କର ପୁତ୍ର। ଏ ନେଇ ଚନ୍ଦ୍ରବଂଶରେ ପୁତ୍ରବତ ଜନ୍ମ ନେବା ପାଇଁ କୃଷ୍ଣ ବୁଧବାରକୁ ଚିହ୍ନଟ କରିଥିଲେ। ସେପରି ରୋହିଣୀ ହେଉଛନ୍ତି ଚନ୍ଦ୍ରଙ୍କର ପ୍ରିୟ ପତ୍ନୀ। ଅଷ୍ଟମୀ ତିଥି ହେଉଛି ଶକ୍ତିର ପ୍ରତୀକ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରକୁ ବାଛିଥିଲେ। ବିଷ୍ଣୁଙ୍କୁ, ବିଷ୍ଣୁ ଅବତାରୀ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜନ୍ମଦିନକୁ ହିନ୍ଦୁମାନେ ଜନ୍ମାଷ୍ଟମୀ ରୂପେ ପାଳନ କରିଛନ୍ତି। ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଏହି ଦିନ ସର୍ବଦା ଅଗଷ୍ଟ 15 ତାରିଖରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ଆସିଥାଏ। ଭାଦ୍ରବ କୃଷ୍ଣ ଅଷ୍ଟମୀ ଅର୍ଦ୍ଧରାତ୍ର ସମୟରେ ଜନ୍ମାଷ୍ଟମୀ ହିନ୍ଦୁ ଜଗତରେ ପାଳିତ ହୁଏ। କିନ୍ତୁ ବିଷ୍ଣୁ ପୁରାଣ ଅନୁଯାୟୀ କୃଷ୍ଣଙ୍କର ଜନ୍ମ ଶ୍ରାବଣ ମାସ କୃଷ୍ଣ ଅଷ୍ଟମୀରେ ହୋଇଥିବାର ଉଲ୍ଲେଖ କରାଯାଇଛି। ଶ୍ରୀକୃଷ୍ଣ ମାନବ ସମାଜକୁ କର୍ମଯୋଗରେ ଶିକ୍ଷା ଦେଇଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କର୍ମ ଅନୁସାରେ ଫଳ ମିଳିବ ବୋଲି ଉଲ୍ଲେଖ କରିଛନ୍ତି। ତେଣୁ ଜନ୍ମାଷ୍ଟମୀ ପାଳନ ଅବସରରେ ଜଣେ ପ୍ରକୃତ କର୍ମଯୋଗୀ ହେବା ପାଇଁ ଶପଥ ନିଆଯାଏ। ଫଳର ଆଶା ନ ରଖି ବିଶ୍ୱର ସେବା କରିବା ହେଉଛି ପ୍ରକୃତର କର୍ମଯୋଗ। କିମ୍ବଦନ୍ତୀ କୁହେ, ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ନେଇ ମାନବ ରୂପରେ ଧରାବତରଣ କରିଥିଲେ ଭଗବାନ ବିଷ୍ଣୁ। ଏହା ଥିଲା ଶ୍ରୀକୃଷ୍ଣଙ୍କର ଅବତାର। କଂସ ଦ୍ୱାରା ବନ୍ଦୀ ଭଗ୍ନୀ ଦେବକୀଙ୍କ ଗର୍ଭରୁ ବନ୍ଦିଶାଳାରେ କୃଷ୍ଣ ଜନ୍ମଲାଭ କରିଥିଲେ। ବନ୍ଦିଶାଳାରେ ମାତା ପିତାଙ୍କୁ ଶ୍ରୀକୃଷ୍ଣ ଜଣାଇଥିଲେ ତାଙ୍କର ଧରାବତରଣ ଉଦ୍ଦେଶ୍ୟରେ। ସେ ଦୁଷ୍ଟ ଶକ୍ତିର ବିନାଶ କରିବା ପାଇଁ ଆଉ ଧର୍ମର ପ୍ରତିଷ୍ଠା କରିବା ନିମନ୍ତେ ମାନବ ରୂପ ଧାରଣ କରିଛନ୍ତି ଏବଂ ତାଙ୍କ ମାନବ ନୀଳା ପୃଥିବୀରୁ ସମସ୍ତ ପ୍ରକାର କଳୁଷ ନାଶ କରିପାରିବ। ପୃଥିବୀରୁ କଂସର ଅତ୍ୟାଚାର ମୁକ୍ତ କରିବା ନେଇ ବ୍ରହ୍ମାଙ୍କ ସହ ଦେବଗଣଙ୍କର ଅନୁରୋଧ ରକ୍ଷା କରି ସେ ଜନ୍ମ କରିଛନ୍ତି। ଗୋପରେ ନନ୍ଦରାଜାଙ୍କ ଘରେ ବାଲ୍ୟଲୀଳା କରିବେ। ରାକ୍ଷସ ନିପାତ କରି ତାଙ୍କୁ ନନ୍ଦରାଜାଙ୍କ ଘରେ ରହିବାକୁ ପଡ଼ିବ। ତେଣୁ ସେଠାରେ ସେ ଜନ୍ମ ନେଇଥିବା ବିଜୁଳି କନ୍ୟାକୁ ବନ୍ଦିଶାଳାକୁ ଆଣି ତାକୁ ନେଇ ଗୋପପୁରରେ ନନ୍ଦରାଜାଙ୍କ ଘରେ ସମସ୍ତଙ୍କ ଆଗଚରରେ ଥୋଇ ନେଇ ଆସିବାକୁ ପିତାଙ୍କୁ କହିଥିଲେ। ପରମ ବ୍ରହ୍ମଙ୍କର ଆଜ୍ଞା ମାନି ପିତା ବସୁଦେବ ନବଜାତ ପୁତ୍ରକୁ ନେଇ କୋଳରେ ଧରି ଅନ୍ଧାର ରାତିରେ ବାହାରି ପଡ଼ିଥିଲେ। ଜଗନ୍ନାଥ ଦାସ ଭାଗବତରେ ବର୍ଣ୍ଣିତ କଥାମୃତ ଅନୁଯାୟୀ ବନ୍ଦିଶାଳା ଦିବ୍ୟ ଆଲୋକରେ ଆଲୋକିତ ହୋଇଗଲା। ବସୁଦେବଙ୍କର ଗୋଡ଼ରୁ ବେଡ଼ି ଖୋଲିଗଲା। ବନ୍ଦିଶାଳାର ଦ୍ୱାର ମଧ୍ୟ ଆପେ ଆପେ ଖୋଲିଗଲା। ପ୍ରବଳ ବର୍ଷା ସାଙ୍ଗକୁ ଅନ୍ଧାର ରାତିରେ ବସୁଦେବ ପୁତ୍ରକୁ ନେଇ ଉଛୁଳି ପଡ଼ୁଥିବା ଯମୁନା ନଦୀରେ ପାର ହୋଇ ଗୋପପୁରକୁ ଗଲେ। ପ୍ରଭୁ ବର୍ଷାରେ ତିନ୍ତି ଯାଉଥିବାରୁ ବାଟରେ ନାଗରାଜା ଅନନ୍ତ ବାସୁକି ନିଜର ବିଶାଳ ଫଣାରେ ଢାଙ୍କି ଦେଇ ଭଗବାନଙ୍କୁ ଯମୁନା ନଦୀ ପାର କରିଦେଲେ। ସବୁ ବାଧାବିଘ୍ନ ଅତିକ୍ରମ କରି ଶ୍ରୀକୃଷ୍ଣଙ୍କୁ ନେଇ ନନ୍ଦ ଘରେ ଛାଡ଼ି ଦେଇଥିଲେ ବସୁଦେବ। ପ୍ରଭୁ କୃଷ୍ଣଙ୍କର ଏହି ପବିତ୍ର ଦିନଟିକୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଶୈଳୀରେ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଇଥାଏ। ଜୟ ଜଗନ୍ନାଥ। ଆମ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ ମତାମତ ରଖିବେ। ଏହା ହିଁ ଜନ୍ମାଷ୍ଟମୀର ପ୍ରକୃତ ତଥ୍ୟ। ଆଉ ଆପଣଙ୍କର ଭଲ ପାଇବାକୁ ନେଇ ଆମେ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଥିବୁ। ଯଦି ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଦେବେ, କମେଣ୍ଟ ମାଧ୍ୟମରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ।